ଆପଣମାନଙ୍କର ଦାବି କ'ଣ ରହିଛି? ନମସ୍କାର। ଆମର ଆପଣମାନେ ଜାଣିଥିବେ, ଯେଉଁ କେନ୍ଦ୍ର ସରକାର ଯେଉଁ ନୂଆ ନିୟମଟି କରିଛନ୍ତି, ଆକ୍ସିଡେଣ୍ଟ ପାଇଁ, ହିଟ୍ ଆଣ୍ଡ ରନ୍ ପାଇଁ ଯେଉଁ କରିଛନ୍ତି, ଅମିତ ଶାହ। ଅମିତ ଶାହ ମହୋଦୟ କରିଛନ୍ତି ଯେ ହିଟ୍ ଆଣ୍ଡ ରନ୍ ପାଇଁ, ଯେଉଁ ଆକ୍ସିଡେଣ୍ଟ ପାଇଁ ଆମର 7 ଲକ୍ଷ ଟଙ୍କା ଜୋରିମାନା ଆଉ 10 ବର୍ଷ ଜେଲ୍ ଦଣ୍ଡ। ବର୍ତ୍ତମାନ ଆମ ପାଖରେ ସେ ସକ୍ଷମ ନାହିଁ, ଆମେ ଦେଇପାରିବୁ ନାହିଁ ସେତିକି ପଇସା ବା 10 ବର୍ଷ ଆମେ ଜେଲ୍ ଭୋଗିପାରିବୁ ନାହିଁ। ସେଥିପାଇଁ ଆମେ ଏବେ ଷ୍ଟ୍ରାଇକ୍ରେ ଅଛୁ। ଗାଡ଼ି ବନ୍ଦ କରି ସମସ୍ତେ ଯେଝା ବାଟରେ ଯିଏ ଅଛୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କାକଟପୁର ଡ୍ରାଇଭର ମହାସଂଘ। ଦେଖନ୍ତୁ ଭାଇମାନେ, ଆମେ ସମସ୍ତେ ବି ଧାରଣାସ୍ଥଳରେ ବି ଏଠି ଆସି ବସିଛୁ। କିନ୍ତୁ ରାଜ୍ୟ ସରକାର ତ ଯାହା କରିଥିଲେ, ଆମର ବନୁବାବୁ ବି ବାର୍ତ୍ତା ବି ଦେଇଛନ୍ତି। କିନ୍ତୁ ଆମର କେନ୍ଦ୍ର ସରକାର ବି ଯେଉଁ ବାର୍ତ୍ତା ବି ରଖିଥିଲେ, ଓଡ଼ିଶା ସରକାର ବି ରଖିଥିଲେ ବାର୍ତ୍ତା। କିନ୍ତୁ କେନ୍ଦ୍ର ସରକାର ଯେଉଁ 7 ଲକ୍ଷ ଟଙ୍କା, 10 ବର୍ଷ ଜେଲ୍ ଆମେ ଭୋଗି ପାରିବୁନୁ କି ଆମର ଜମିବାଡ଼ି ବିକ୍ରି କଲେ ବି ଆମେ ବି 7 ଲକ୍ଷ ଟଙ୍କା ବି ଦେଇପାରିବୁନୁ। ସେ ଯୋଗୁଁ ଆମେ ଚାବି ଛାଡ଼ କରିଦେଇଛୁ। ଆହୁରି ଗୋଟେ ଜିନିଷ ଭାଇ, ଆମର ଯେଉଁ ଓଡ଼ିଶା ସରକାର, ନବୀନ ସରକାର ଆମକୁ ଯେଉଁ 9 ମାସ ତଳେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଯେଉଁ 11ଟି ଦାବି ଅଛି, ମୁଁ ପୂରଣ କରିବି। ଆମର ଡ୍ରାଇଭରଙ୍କ ପାଇଁ ଯେଉଁ ଡେଥ୍ ହେଲା ପରେ ଯେଉଁ ଆମର ଇନ୍ସୁରାନ୍ସ ବାବଦରେ ଯେଉଁ 4 ଲକ୍ଷ ଦେବା ପାଇଁ, ଯେଉଁ ଡ୍ରାଇଭର ଭାଇମାନେ ବି ଡେଥ୍ ହେଇଯାଇଛନ୍ତି, ଇନ୍ସୁରାନ୍ସ ପାଇଁ ଯେଉଁ 4 ଲକ୍ଷ ଡିକ୍ଲେୟାର କରିଥିଲେ, ତାହା ବି ପୂରଣ ହେଇନି। ସେ ଯୋଗୁଁ ବି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏଇଥିରେ ବି କରାଯିବ ଆଉ କରାଯାଇଛି। ସବୁ ଭାଇମାନେ ବି ଷ୍ଟେରିଂ ଛାଡ଼ି ନିଜ ନିଜ ଘରେ ବସିଛନ୍ତି। କୌଣସି ରୋଡ଼ରେ ଝାମେଲା ଝାଣ୍ଟି କିଛି ନାହିଁ। ଶାନ୍ତିପୂର୍ଣ୍ଣ ଶୃଙ୍ଖଳାରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି। କେତେ ଦିନ ଆପଣଙ୍କର ଏ ଷ୍ଟ୍ରାଇକ୍ଟା ରହିବ, ବସ ଗାଡ଼ି ଚାଲିବା ପାଇଁକା? କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ଆମ ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ଷ୍ଟ୍ରାଇକ୍ କରିବୁ, ଧାରଣାସ୍ଥଳରେ ବସିବୁ। ଆମର କାହା ସହିତ ଝଗଡ଼ାଝାଣ୍ଟି କରିବୁ ନାହିଁ। କେବଳ ଆମର ଦାବି ଅଛି ଓଡ଼ିଶା ସରକାର ପାଖରେ ଆଉ କେନ୍ଦ୍ର ସରକାର ପାଖରେ। ସିଏ ତାଙ୍କ ଦାବି ଫେରେଇ ନେବେ, ଆମ ଦାବି ପୂରଣ କରିବେ। ଭାତ ଆଳୁ ସିଝା ଖାଇବୁ। ବାଦାମ ଦୋକାନ, ଗାଡ଼ି ମଟର ସବୁ ଏମିତି ଚଲେଇଲେ ତ ସରକାର ଏମିତି ପଇସା 10 ଲକ୍ଷ ଟଙ୍କା ଜୋରିମାନା ଦେବ। ଆଉ ଆମେ ଏମିତି ବାଦାମ ଆଣିକି ମୁଁ ବିକୁଥିଲି, ସେ ଭାଇକି ଆଣିକି ଏବେ ରଖିଛି। ଆଉ 180 କିଣା, 200 ବିକ୍ରି, ଏମିତି ଚାଲିବ ସଂସ୍ଥା। ଆଉ କାହିଁ ଗାଡ଼ି ଚଲାଉଛୁ? ସରକାର ଯେତେବେଳେ ଯେଉଁ ପର୍ଯ୍ୟନ୍ତ ନ ମାନିଛି ଆମ ଦାବି, ସେ ପର୍ଯ୍ୟନ୍ତ ସେ ରାସ୍ତାରେ ବାଦାମ ଦେବେ। ଗାଡ଼ି ସେଠି ବନ୍ଦ ଥିବ, ଲୋକ ଚାଲିକି ଯାଉଥିବେ ବାଦାମ ଆମର